ଭଦ୍ରକ ସବ୍ ରେଜିଷ୍ଟ୍ରାରଙ୍କ ମନୋମୁଖୀ କାର୍ଯ୍ୟ। ପ୍ରତିବାଦରେ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ମୋହରୀର ସଂଘ ଓ ଜନସାଧାରଣଙ୍କ ପକ୍ଷରୁ ଧାରଣା। ଦୀର୍ଘ ଦିନ ଧରି ଜମିଜମା ବିକ୍ରି ଦଲିଲ ପାଇଁ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟକୁ ଜନସାଧାରଣ ଆସୁଥିବା ବେଳେ ରେଜିଷ୍ଟ୍ରାରଙ୍କ ମନୋମୁଖୀ କାର୍ଯ୍ୟ ଯୋଗୁଁ ବିକ୍ରେତା କ୍ରେତା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋହରୀର ମାନଙ୍କୁ ଜିଲ୍ଲା ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ନ ଆସିବା ପାଇଁ ସବ୍ ରେଜିଷ୍ଟ୍ରାର ବାରଣ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଜିଲ୍ଲା ସବ୍ ରେଜିଷ୍ଟ୍ରାରଙ୍କ ମନୋମୁଖୀ କାର୍ଯ୍ୟକୁ ତୀବ୍ର ବିରୋଧ କରି ସାତ ଦଫା ଦାବି ନେଇ ମୋହରୀର ସଂଘ ଓ ଜନସାଧାରଣଙ୍କ ପକ୍ଷରୁ ଧାରଣା ଦିଆଯାଇଥିଲା। ପ୍ରମୁଖ ଦାବି ମଧ୍ୟରୁ ଜିଲ୍ଲା ସବ୍ ରେଜିଷ୍ଟ୍ରାରଙ୍କୁ ବଦଳି କରିବା, ହାତଲେଖା ଦଲିଲ ରେଜିଷ୍ଟ୍ରି କରିବା, ଷ୍ଟାମ୍ପ ପେପର ଦଲିଲ ରେଜିଷ୍ଟ୍ରି କରିବା ଦାବି କରାଯାଇଛି। ଏନେଇ ସାତ ଦଫା ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଯଦି ଦାବି ସମୂହକୁ ପ୍ରତି ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଦୃଷ୍ଟି ନ ଦିଅନ୍ତି ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ଭଦ୍ରକର ଜନସାଧାରଣ ସମସ୍ତେ ଆଜି ଏଠି ସାମିଲ ହୋଇଛୁ। ଆମ ସାଙ୍ଗରେ ମୋହର ଆସୋସିଏସନ, ଓକିଲ ମହାସଂଘ, ଭେଣ୍ଡର ମହାସଂଘ ସମସ୍ତେ ଆମ ସାଙ୍ଗରେ ସାମିଲ ଅଛନ୍ତି ଯେ ଆମେ ଆଜି ଯେଉଁ ଜନ ଆନ୍ଦୋଳନ ଏଠି ହୋଇଛି ଏଟା ଆମ ସବରେଷ୍ଟ୍ରଙ୍କ ମନୋମୁଖୀ କାର୍ଯ୍ୟ ପାଇଁ ତାଙ୍କର ଯେଉଁ ନିୟମ ଅଛି, ଆମର ଯେଉଁ ନିୟମ ଅଛି ରେରା ଆଇନ ଅନୁସାରେ ଯେଉଁ ଆମକୁ ଦଲିଲ କରିବା ବନ୍ଦ କରୁଛନ୍ତି ତା ବିରୁଦ୍ଧରେ ଏ ଜନ ଆନ୍ଦୋଳନ। ରେରା ଆଇନ ଅନୁସାରେ ଗୋଟେ ମଫସଲ ଆଇନ, ଗୋଟେ ଟାଉନ୍ ପ୍ଲାନିଂ ଆଇନ, ଦୁଇଟା ଆଇନକୁ ନେଇ ଆମେ କହୁଛୁ, ଆମେ ବି ଜନସାଧାରଣ ଆମେ କହୁଛୁ ରେରା ଆଇନ ବାହାରେ ଆମେ କରିବୁ ନାହିଁ, କିନ୍ତୁ ରେରା ଆଇନରେ ଯାହା ଅଛି ସେଇ ନିୟମ ଅନୁସାରେ କାମ କରନ୍ତୁ, କିନ୍ତୁ ସେ କରୁନାହାନ୍ତି। ତେଣୁ ସେଥିପାଇଁ ଆମେ ଆଜି କଲେକ୍ଟର ମହୋଦୟଙ୍କୁ, ଏଡିଏମ୍ଙ୍କ ମହୋଦୟଙ୍କୁ, ଏସ୍ପିଙ୍କୁ ତଥା ଆଜି ଆମେ ଜନସାଧାରଣ ସମସ୍ତେ ଲୋକାଲ ଏମ୍ ଏଲ୍ ଏ ପାଖକୁ ଯାଇଥିଲୁ। ସେ ମଧ୍ୟ ଆଜି ଗୋଟେ ଆଶ୍ୱାସନା ଦେଇଛନ୍ତି ଯେ ପାଞ୍ଚଟା ବେଳେ ସେ ଏଡିଏମ୍ଙ୍କ ସାଙ୍ଗରେ ଆମର ଆଜି ବାର୍ତ୍ତାଳାପ କରିବା ପାଇଁ ରଖିଛନ୍ତି କାମ। ତେଣୁ ଯଦି ଏଇଟା ଯଦି ସକ୍ସେସଫୁଲ୍ ନ ହୁଏ ଆସନ୍ତାକାଲିଠାରୁ ଆହୁରି ଏ ଆନ୍ଦୋଳନ ଜୋରଦାର ହେବ। ତେଣୁ ଏଥିପାଇଁ ମୁଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ୁଛି ଆଉ ଭଦ୍ରକର ଜନସାଧାରଣ ସମସ୍ତେ ଆମ ସାଙ୍ଗରେ ଆଜି ଅଛନ୍ତି ଆଉ ଆଗାମୀ ଦିନ ମଧ୍ୟ ଆମ ସାଙ୍ଗରେ ରହିବ ବୋଲି ମୁଁ ଆଶା ବିଶ୍ୱାସ କରୁଛି। ଭଦ୍ରକ ସହରରେ ଭଦ୍ରକ ସବ୍ ରେଜିଷ୍ଟ୍ରି ଅଫିସ୍ରେ ଯେଉଁ ମନୋମୁଖୀ କାର୍ଯ୍ୟ ଚାଲିଛି, ଯେଉଁ ସରକାରଙ୍କର ଯେଉଁ ରେରା ପ୍ରାଧିକରଣ ଅଛି, ଯେଉଁ ବାବଦରେ ଜମି ଖରିଦ ବିକ୍ରି ପାଇଁ ଅତ୍ୟନ୍ତ ସୁଗମ ପଥ ତିଆରି କରାଯାଇଛି, ତା'ର ପ୍ରକୃତ ଅର୍ଥକୁ, ତା'ର ପ୍ରକୃତ ସତ୍ୟାସତ୍ୟକୁ ନ ବୁଝି ଅଫିସରମାନେ ତାଙ୍କ ମନୋମୁଖୀ ଗୋଟେ ରୁଲ୍ ତିଆରି କରୁଛନ୍ତି ଏବଂ ସାରା ଓଡ଼ିଶାରେ 29ଟି ଜିଲ୍ଲାରେ ସୁଗମ ଭାବରେ ଜମି ଖରିଦ ବିକ୍ରି ହେଉଥିବା ସତ୍ତ୍ୱେ ଭଦ୍ରକ ଜିଲ୍ଲାରେ ଲାଷ୍ଟ 8 ମାସ ହେଲା ଲୋକମାନେ ଅତ୍ୟନ୍ତ ପୀଡ଼ିତ ହେଉଛନ୍ତି। ନିଜର ଅତ୍ୟାବଶ୍ୟକ ଗୋଟେ ଝିଅ ବାହାଘର ହେଉ ଗରିବ ଲୋକର, କିମ୍ବା ଗୋଟେ ତା'ର ପିଲା ପାଠ ପଢ଼ିବା ହେଉ, କିମ୍ବା ତା'ର କୌଣସି ଆତ୍ମୀୟ ମେଡ଼ିକାଲରେ ସଫର ହେଉଥିଲା ବେଳେ ଅନନ୍ୟ ଉପାୟ ନ ପାଇ ଲୋକଟିଏ ଧାଇଁ ଆସେ ଜମି ଖଣ୍ଡେ ବିକ୍ରି କରି ତା ଆବଶ୍ୟକତାକୁ ପୂରଣ କରିବା ପାଇଁ, ଏମାନେ ଯେଉଁଭଳି ଭାବରେ ତାକୁ ବାରମ୍ବାର ଦୌଡ଼ଉଛନ୍ତି, ଜମି ବିକ୍ରି କରାଇ ଦେଉନାହାନ୍ତି। ମୁଁ ଏଇ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ସରକାରଙ୍କୁ ଅପିଲ କରୁଛି, ଜିଲ୍ଲାପାଳ ମହୋଦୟଙ୍କୁ ଅପିଲ କରୁଛି, ଏହାର ଆଶୁ ସମାଧାନ କରି ଲୋକମାନଙ୍କୁ ଶାନ୍ତର ସହିତ ଅନ୍ୟ 29ଟି ଜିଲ୍ଲାରେ ଯେମିତି କାର୍ଯ୍ୟକଳାପ ଚାଲିଛି ସେହିଭଳି ଭାବେ ସବରେଷ୍ଟ୍ର ମହୋଦୟଙ୍କୁ ଆଦେଶ ଦିଅନ୍ତୁ କାମ କରିବା ପାଇଁ, ଏବଂ ଜନସାଧାରଣମାନଙ୍କୁ ଯେଉଁଭଳି ଦୁର୍ବ୍ୟବହାର କରାହେଉଛି ତା ବିରୋଧରେ ଆମେ ପ୍ରତିବାଦ କରୁଛୁ। ଜନସାଧାରଣଙ୍କୁ ଅତି ନ୍ୟୁନ ନ ଭାବି ସେମାନଙ୍କୁ ଜଣେ ନାଗରିକ ହିସାବରେ ସେମାନଙ୍କୁ ଯଥାଚିତ ସମ୍ମାନର ସହିତ ଏ ଅଫିସରେ କାର୍ଯ୍ୟକ୍ରମ କରାଯାଉ। ଭଦ୍ରକରୁ ନସିମ ଅତ୍ତାରଙ୍କ ରିପୋର୍ଟ, ମିଟୋ ଟିଭି ଓଡ଼ିଶା।